ରାଜ୍ୟରେ ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ଏହା ପ୍ରତି ଯେଉଁ ପ୍ରଶାସନିକ ଯେଉଁ ରହିଛି ବର୍ତ୍ତମାନ ନୀତି ନିୟମ ରହିଛି ବହୁତ କୋହଳ ରହିଛି। ଆଜି ମଧ୍ୟ ପୁରୀରେ ଯିଏ ଅଛନ୍ତି ଆମର ଯିଏ ଅର୍ଗସ ନ୍ୟୁଜ୍ର ଯିଏ ସାମ୍ବାଦିକ ଅଛନ୍ତି ତାଙ୍କୁ ଆକ୍ରମଣ କରାହୋଇଛି, ତାଙ୍କ କ୍ୟାମେରାମ୍ୟାନ୍ଙ୍କୁ ମଧ୍ୟ ଆକ୍ରମଣ କରାହୋଇଛି, କ୍ୟାମେରା ଭାଙ୍ଗି ଦେଇଛନ୍ତି। ଏହା ଉପରେ ବର୍ତ୍ତମାନ ପ୍ରଶାସନ ବର୍ତ୍ତମାନ ନୀରବ ଅଛି, ଯଦିଓ କାହାକୁ ଆରେଷ୍ଟ କରାଯାଇଛି ଏପର୍ଯ୍ୟନ୍ତ। ସାମ୍ବାଦିକମାନଙ୍କୁ ଯେଉଁଭଳିଆ ଭାବରେ ସାଧାରଣରେ ବ୍ୟବହାର କରାଯାଉଛି ତାହା ସାଧାରଣରେ ନିନ୍ଦାଯୋଗ୍ୟ। ଆମ ସହିତ ଅଛନ୍ତି କିଛି କଂଗ୍ରେସର ନେତାମାନେ ଅଛନ୍ତି, କିଛି ସାମ୍ବାଦିକମାନେ ଅଛନ୍ତି, ତାଙ୍କର ମତାମତ ନେବା ଯିଏ ଅଛନ୍ତି ଆମ ପୂର୍ବତନ ମନ୍ତ୍ରୀ ଅଛନ୍ତି ବିଜୟଲକ୍ଷ୍ମୀ ସାହୁ, ତାଙ୍କର ମତାମତ ନେବା। ଦେଖନ୍ତୁ, ସାମ୍ବାଦିକମାନେ ହେଉଛନ୍ତି ଆମର ଚତୁର୍ଥ ସ୍ତମ୍ଭ। ସାମ୍ବାଦିକମାନେ ନାହାନ୍ତି ତ ତାହେଲେ ଆମର ଗଣତନ୍ତ୍ର ମଧ୍ୟ ନାହିଁ। ଏବଂ ସାମ୍ବାଦିକମାନେ ସେମାନଙ୍କର ଜୀବନକୁ ବିପନ୍ନ କରି ଯେପରି ଭାବରେ ସମ୍ବାଦ ସଂଗ୍ରହ କରୁଛନ୍ତି, ଏବଂ ଯେଉଁମାନେ ହେଉଛନ୍ତି ଅପକର୍ମୀ, ଯେଉଁମାନେ ଦୁଷ୍କର୍ମକାରୀ, ଏବଂ ଯେଉଁମାନେ ଏ ସମାଜର ଦୁଷ୍ଟବ୍ରଣ, ସେମାନଙ୍କର ଯେତେକ କଳାକାରନାମା ତାକୁ ସେମାନେ ବାହାରକୁ ଆଣୁଛନ୍ତି। ଏବଂ ଆମେ ସେମାନଙ୍କ ସହିତ ସହଯୋଗ କରିବା ପରିବର୍ତ୍ତେ ଯଦି ସେମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହେବ ତାହେଲେ ସେଇଟା ନିଶ୍ଚିତ ଭାବରେ ଶୁଭଙ୍କର ବ୍ୟବସ୍ଥା ନୁହେଁ। ଏ ସରକାର ଏହାର ମଧ୍ୟ ଆମେ ତ ଆମ ଦଳୀୟ ସ୍ତରରେ ଏହାର ପ୍ରତିବାଦ କରିଆସିଛୁ ଏବଂ କରୁଛୁ ମଧ୍ୟ। ଆମେ ସବୁବେଳେ ସାମ୍ବାଦିକମାନଙ୍କ ସହିତ ରହିଛୁ ଏବଂ ରହିଥିବୁ। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବିଗତ ଆପଣ କିଛି ବର୍ଷ ଆଣି ବାରମ୍ବାର ହେବାର କାରଣ ହେଲା ସେମାନେ ଦୁର୍ନୀତିର ପର୍ଦ୍ଦାଫାସ କରୁଛନ୍ତି। ଖାଲି ସାମ୍ବାଦିକ ନୁହନ୍ତି, RTI କର୍ମୀ ହେଉ, ମହିଳାମାନଙ୍କ ଉପରେ ହେଉ, ଆମେ ଯାହା ଅନୁଭବ କରୁଛୁ, ଯଦି ସରକାର ଏଗୁଡ଼ା ଅଙ୍କୁଶ ନ ଲଗାଇବେ, ସେମାନେ ଯଦି ଯେଉଁ ଦୁର୍ବୃତ୍ତକାରୀଙ୍କ ଉପରେ ଆକ୍ସନ୍ ନ ନେବେ, ତାକୁ ଏମିତି ଖୋଲା ଛାଡ଼ିଦେବେ, ବାରମ୍ବାର ଘଟଣା ଲୁଚିବ, ଆଉ ଯାହାଫଳରେ କି ସମାଜରେ କ'ଣ ଘଟଣା ଘଟୁଛି ଆମମାନେ ଖବର ପାଇବୁ ନାହିଁ। ସେଥିପାଇଁ ଆମେ ପୋଲିସ ପ୍ରଶାସନକୁ ଆଉ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରୁଛୁ, ଯଦି ଏଇଟା ଘଟଣା ଘଟିଛି ସେମାନଙ୍କୁ ଗିରଫ କରିବା ଦରକାର ଆଉ ଆକ୍ସନ୍ ନେବା ଦରକାର। ଏଠି ଗୋଟିଏ ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି, କିନ୍ତୁ ସେ ସରକାର ସବୁବେଳେ ଆପଣମାନଙ୍କ ଜରିଆରେ ଡିଣ୍ଡିମ ପିଟୁଛନ୍ତି କ'ଣ ଆମେ ସ୍ୱଚ୍ଛ ଶାସନ କରୁଛୁ। ଯେତେବେଳେ ଆପଣମାନେ ଟିକିଏ ତାଙ୍କ ଖିଲାପରେ ଯାଉଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଉପରେ ଅତ୍ୟାଚାର। ତେଣୁ ସାମ୍ବାଦିକମାନେ ହେଲେ ଚତୁର୍ଥ ସ୍ତମ୍ଭ, ସେମାନେ ହିଁ ଦୁର୍ନୀତିଟାକୁ ପର୍ଦ୍ଦାଫାସ କରନ୍ତି। ଏ ସରକାର ଦୁର୍ନୀତିଗ୍ରସ୍ତ ସରକାର, ତେଣୁକରି ଯିଏ ତାଙ୍କର ଦୁର୍ନୀତିକୁ ପର୍ଦ୍ଦାଫାସ କଲା ସେମାନେ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ସିଏ ତ ନିଜେ ଅତ୍ୟାଚାର କରୁଛନ୍ତି, ସେ ନିଜେ ତ ଆଟାକ୍ କରୁଛନ୍ତି, ସେ ନିଜେ ତ ଲୋକଙ୍କୁ ଲଗେଇକି ଗଣ୍ଡଗୋଳ କରୁଛନ୍ତି, ବାଡ଼ଉଛନ୍ତି, ଆଉ ସିଏ ଆପଣମାନଙ୍କୁ କ'ଣ ସୁରକ୍ଷା ଦେବେ? ସାମ୍ବାଦିକ ବିଷୟରେ ମୁଁ ଏତିକି କହିବି, ସରକାର ଖାଲି ନିୟମ କଲେ ହେବନି। ମୁଁ ମଝିରେ ଦେଖିଥିଲି ଯେ ଆପଣଙ୍କର ସାମ୍ବାଦିକମାନଙ୍କୁ ଯିଏ ଆକ୍ରମଣ କରିବ ତାକୁ 50,000 ଟଙ୍କା ଜରିମାନା ଏବଂ 2 ବର୍ଷ ଜେଲ୍ ଦଣ୍ଡ ବ୍ୟବସ୍ଥା ରହିଛି। ଏ ଯେଉଁ ଆମର ସରକାର ଅଛନ୍ତି, ସରକାରଙ୍କର ଏଇ ଯେଉଁ ଆଇନ, ଏଇଟା କ'ଣ କେବଳ ଆମମାନଙ୍କୁ ଖୁସି କରିବା ପାଇଁ ଆଇନ, ନା ବାସ୍ତବରେ ଏ ଆଇନର କିଛି କାର୍ଯ୍ୟକାରିତା ରହିଛି କାହିଁ ମୁଁ କିଛି ଅନୁଭବ କରିପାରୁନାହିଁ। ଆମ ଓଡ଼ିଆରେ ଗୋଟେ ଢେଗ ଅଛି, ସତ କହିଲେ ଛାତି ଫାଟେ। ଇଏ ଯେଉଁ ସବୁବେଳେ ଯେଉଁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି ତା ପଛରେ କାରଣ କେବଳ ଗୋଟିଏ, କାରଣ ସାମ୍ବାଦିକମାନେ ସତ କହୁଛନ୍ତି ଏବଂ ସରକାରଙ୍କର ଯେତେ ଦୁର୍ନୀତି ଅଛି, ଯେତେ ଯାହା ଲୋକମାନଙ୍କର ଯେତେ ପ୍ରକାର ଅସୁବିଧା ଅଛି, ସମସ୍ୟା ଅଛି, ସେମାନେ ତାକୁ ସାମ୍ନାକୁ ଆଣୁଛନ୍ତି, ଏଇଟା ହେଉଛି ନିଶ୍ଚିତ। ତେଣୁ ଆମେ ଏଇଠୁ ବୁଝିଯିବା ଦରକାର ଯେ ଯଦି ସାମ୍ବାଦିକମାନେ ସତ କହୁଛନ୍ତି ଏବଂ ସେ ସତକୁ ସୁରକ୍ଷା ଦେବା ପାଇଁ ସରକାର ଗୋଟେ ସ୍ୱତନ୍ତ୍ର ଆଇନ ଆଣିବା ଦରକାର, ଯେତେବେଳେ ସେ ଆଇନଟି ଆସିବ ଏବଂ ସେତେବେଳେ ହିଁ ସାମ୍ବାଦିକମାନେ ସୁରକ୍ଷିତ ରହିବେ। କେବଳ ଗଣମାଧ୍ୟମ ପ୍ରତିନିଧିକି କେଉଁଠି ନା କେଉଁଠି ଆକ୍ରମଣ କରାଯାଉଛି, ଏଇଟା ଆଜ୍ଞା ସବୁବେଳେ ନିନ୍ଦନୀୟ। ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି, ଯେମିତି ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ବି କଲେ, କିନ୍ତୁ ଏଠି ଯେଉଁ ପ୍ରକାର ଯୋଜନା ଏଠି କରାଯାଉଛି ଆମେ ସେଟାକୁ ମାନୁଛୁ, କିନ୍ତୁ ରାଜ୍ୟ ସରକାର ସାମ୍ବାଦିକ ପାଇଁ ଏକ ସ୍ୱତନ୍ତ୍ର ନିୟମ ପ୍ରଣୟନ କରନ୍ତୁ। ରାଜନେତାଙ୍କଠୁ ଆରମ୍ଭ କରି ସାମ୍ବାଦିକମାନେ ସମସ୍ତେ ସେଇ ଯେଉଁ ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହୋଇଛି ଆକୁ ସେମାନେ କ୍ଷୋଭ ପ୍ରକାଶ କରୁଥିଲେ ଏବଂ ଦାବି ରଖିଛନ୍ତି, ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି ସମୂହ ସାମ୍ବାଦିକଗଣ ରାଜନାସ୍ତକୁ ଉଲ୍ଲେଖ ବାଧ୍ୟ ହେବେ। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ ନ୍ୟୁଜ୍।